ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଗୋଧୁଳି ଗ୍ରାମରେ ଲକ୍ଷ୍ମୀ ପୂଜା ଅବସରରେ ଦୁଇ ଦିବସୀୟ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଛି। ଗ୍ରାମର ମା ଲକ୍ଷ୍ମୀ ପୂଜା କମିଟି ତରଫରୁ ଆୟୋଜିତ 50ତମ ପୂର୍ତ୍ତ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ମଲଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ନଦିଆ ନାୟକ, ଚମ୍ପୁଆ ଏନ୍ଏସିର ଅଧ୍ୟକ୍ଷା ଗୀତାରାଣୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ମୋହନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ସଦସ୍ୟ ଛତ୍ରପତି ନାୟକ, ନରେନ୍ଦ୍ର ନାୟକ, ସତ୍ୟଜିତ ନାୟକ, ଜଗଦୀଶ ନାୟକ, ଦଶରଥୀ ନାୟକ, ସତ୍ୟଭା ନାୟକ ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।